ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଲା ଆମର ଗଙ୍ଗା ଦଶରା, ଯେଉଁଟାକି ଆମର ତନ୍ତ ପୂଜା ହୁଏ। ଆଜି ତନ୍ତ କମେଇ ଆମର ତନ୍ତ ବୁଣା ଆଜି ହୁଏ। ତନ୍ତ ପୂଜା ସରିଲା ପରେ ଆରମ୍ଭ ହୋଇଥିଲା ସୁଦଶା ବ୍ରତର କାମ। ଚିତା ଫିତା ତ ସବୁ ସକାଳୁ ପଡ଼ିଯାଇଥିଲା। ଆଉ ସକାଳେ ପ୍ରଥମେ ଆଗେ ଫଳମୂଳ ଭୋଗ ସାରି ଦେଇଥିଲୁ। ସାରି ସାରିଲା ପରେ ଚଉଁରା ପୂଜା, ପଣା ଦିଆ, ସେ କାମ ସବୁ ସରିଲା। ସରି ସାରିଲା ପରେ ଆମର ଯେହେତୁ ମଣ୍ଡା ପିଠା ହେବ ଭୋଗ ପାଇଁ, ସେଥିପାଇଁ ଆଣ ଜନ୍ତିବାକୁ ପଡ଼ିଲା। ଆଉ ମୁଁ ଆଣ ଜନ୍ତୁ ଜନ୍ତୁ ମୋ ମା ଆସି ପହଞ୍ଚି ଯାଇଥିଲା। ଆଉ ଯାହା ହଉ, ମା ଟିକେ ଆସିଲାଠୁ ମୋତେ ଟିକେ ସାହାଯ୍ୟ କଲା, ନହେଲେ ତ ଏକୁଟିଆ କଲା ବେଳକୁ ସବୁ ଡେରି ହେଇଥାନ୍ତା। ଆଉ ମୁଁ ଆଣ ଜନ୍ତି ଦେଇ ଥୋଇଦେଲି। ମୋ ମାଆକୁ କହିଲି, ଦୁଇଟା ପିଠା ଗଢ଼ିଦେବୁ। ମୋ ମା ତାର ଗଢ଼ିଲା, ମୁଁ ଚାଲିଲି ବହି ବୁଲିବା ପାଇଁ। ଶେଷରେ ଆମର ମଣ୍ଡା ପିଠା ଭୋଗ ସରିଯାଇଥିଲା। ପ୍ଲିଜ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।